କାନାଡ଼ାର ନାଗରିକତା ତ୍ୟାଗ କରିବେ ବଲିଉଡ୍ ଷ୍ଟାର ଅକ୍ଷୟ କୁମାର। ଭାରତୀୟ ନାଗରିକତା ପାଇଁ ସେ ଆବେଦନ କରିସାରିଛନ୍ତି ବୋଲି ଅକ୍ଷୟ ନିଜେ ସୂଚନା ଦେଇଛନ୍ତି। ଜାତୀୟ ଗଣମାଧ୍ୟମରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସେ କହିଛନ୍ତି ଦେଶ ପ୍ରତି ଥିବା ତାଙ୍କର ଭଲ ପାଇବାକୁ ସେ ପ୍ରମାଣିତ କରି ଦେଖାଇବେ। ଅକ୍ଷୟ କୁମାରଙ୍କ ପାଖରେ କାନାଡ଼ାର ନାଗରିକତା ଥିଲା, ଏଥିପାଇଁ ସେ ଅନେକ ସମୟରେ ସମାଲୋଚନାର ଶିକାର ହେଉଥିଲେ। ଭାରତରେ ରହି ଆୟ କରି ଅକ୍ଷୟ କାନାଡ଼ାର ବୋଲାଉଛନ୍ତି, ଏଭଳି କହି ବିଦ୍ରୋହ ହେଉଥିଲା। ଏମିତିକି ତାଙ୍କ ଆଗାମୀ ଫିଲ୍ମ ସେଲ୍ଫିକୁ ବୟକଟ୍ କରିବାର ମଧ୍ୟ ଭୟ ଥିଲା। ଏଥିପାଇଁ ଅକ୍ଷୟ ଏବେ ପାସପୋର୍ଟ ବଦଳାଇବାକୁ ଆବେଦନ କରିଛନ୍ତି। ଭାରତ ତାଙ୍କ ପାଇଁ ସବୁକିଛି ବୋଲି କହିଛନ୍ତି ଏହି ବଲିଉଡ୍ ଷ୍ଟାର। ସେ କହିଛନ୍ତି, ଭାରତ ମୋ ପାଇଁ ସବୁକିଛି, ଯାହା ମୁଁ କମେଇଛି, ଯାହା ମୁଁ ପାଇଛି, ସବୁ ଏଇଠି। ମୁଁ ନିଜକୁ ସୌଭାଗ୍ୟ ମନେ କରେ ଯେ ଭାରତମାତା ପାଇଁ କିଛି କରିବାର ସୁଯୋଗ ପାଇଛି। ହେଲେ ଲୋକେ କିଛି ନ ଜାଣି ମନ୍ତବ୍ୟ ଦେଲେ ସେତେବେଳେ ଦୁଃଖ ଲାଗେ। କେଉଁ ପରିସ୍ଥିତିରେ ପଡ଼ି ଅକ୍ଷୟ କାନାଡ଼ାର ନାଗରିକତା ପାଇଁ ଆବେଦନ କରିଥିଲେ ସେ କଥା ବି ସେ କହିଥିଲେ। 1990 ଦଶକରେ ତାଙ୍କର 15ଟି ଫିଲ୍ମ ଫ୍ଲପ୍ ହୋଇସାରିଥିଲା, ଫିଲ୍ମ ଚାଲୁନଥିଲା। ବକ୍ସ ଅଫିସରେ ଖରାପ ପ୍ରଦର୍ଶନ ଯୋଗୁଁ ସେ ଭାରତ ଛାଡ଼ି କାନାଡ଼ା ଯିବାକୁ ସ୍ଥିର କରିଥିଲେ। ସେ କହିଛନ୍ତି, ମୁଁ ଭାବିଲି ମୋ ଫିଲ୍ମ କାମ କରୁନାହିଁ, ମୋତେ ଆଉ କିଛି କାମ କରିବାକୁ ପଡ଼ିବ, କାମ ପାଇଁ ମୁଁ ସେଠାକୁ ଯାଇଥିଲି। କାନାଡ଼ାରେ ରହୁଥିବା ମୋ ସାଙ୍ଗ ମୋତେ ତା ପାଖକୁ ଚାଲିଯିବାକୁ କହିଥିଲେ। ଏହାପରେ ମୁଁ ଆବେଦନ କରିବା ପରେ ମୋତେ କାନାଡ଼ା ନାଗରିକତା ମିଳିଥିଲା। ତେବେ କାନାଡ଼ା ନାଗରିକତା ପାଇବା ପୂର୍ବରୁ ତାଙ୍କର 2ଟି ଫିଲ୍ମ ରିଲିଜ୍ ହେବାକୁ ବାକି ଥିଲା। ସୌଭାଗ୍ୟବଶତଃ ଏହି 2ଟି ଫିଲ୍ମ ସଫଳ ହେଲା। ଏହାପରେ ସାଙ୍ଗ ମୋତେ କହିଥିଲେ ଭାରତ ଫେରିଯାଇ କାମ କରିବାକୁ। ପୁଣି ଭାରତ ଫେରି କାମ ଆରମ୍ଭ କଲି, ମୋତେ ଗୋଟିଏ ପରେ ଗୋଟିଏ କାମ ମିଳିଲା। ଏହାରି ଭିତରେ ମୁଁ ଭୁଲି ଯାଇଥିଲି ଯେ ମୋର କାନାଡ଼ାର ପାସପୋର୍ଟ ଥିଲା ବୋଲି। ମୁଁ କେବେ ଭାବିନଥିଲି ଯେ ମୋତେ ପାସପୋର୍ଟ ବନେଇବା ଦରକାର ବୋଲି, କିନ୍ତୁ ହଁ, ମୁଁ ପାସପୋର୍ଟ ବନେଇବାକୁ ଆବେଦନ କରିଛି ବୋଲି ଅକ୍ଷୟ କହିଛନ୍ତି। ତେବେ ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବ୍ସାଇଟ୍ www.news8odia.com। ଫେସବୁକ୍ରେ ଆମକୁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।